ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା କଲେଜ ଛକଠାରେ ସମ୍ବଲପୁର କେନ୍ଦୁପତ୍ର ଡିଭିଜନ ଓଲଣ୍ଡା ରେଞ୍ଜ କମିଟି ପକ୍ଷରୁ ବୀର ମହାରାଜପୁର ସୋନପୁର ଓ ସମ୍ବଲପୁର ରାସ୍ତାକୁ ଅବରୋଧ କରାଯାଇଥିଲା। ତେବେ ସେମାନଙ୍କର ଦାବି ଅନୁଯାୟୀ ସିଜନାଲ ୱାଚରମାନଙ୍କୁ ସର୍ବନିମ୍ନ ବର୍ଦ୍ଧିତ ମଜୁରୀ ପ୍ରଦାନ, ତୁଳେଇ ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନଙ୍କୁ ପୂର୍ବବତ୍ ସାମାଜିକ ସୁରକ୍ଷା ଲାଗୁ କରିବା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, ତୁଳାଳି ଶ୍ରମଜୀବୀଙ୍କ ପାଖରୁ 2000 କେନ୍ଦୁପତ୍ର କେରି ବଦଳରେ 1000 କେନ୍ଦୁପତ୍ର କେରି ଗ୍ରହଣ ଏବଂ କେନ୍ଦୁପତ୍ର ଉପରୁ GST ପ୍ରତ୍ୟାହାର ଆଦି ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଅନ୍ୟପଟେ ଶ୍ରମଜୀବୀଙ୍କ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଏହିପରି ଜାରି ରହିବ ବୋଲି ଶ୍ରମଜୀବୀମାନେ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।